ବିଜେପିର ମିଶନ ଝାଡ଼ଖଣ୍ଡ। ବିଜେପି ହେଭିୱେଟ୍ ନେତାଙ୍କ ଜୋରଦାର ପ୍ରଚାର, ନିର୍ଣ୍ଣାୟକ ଭୂମିକାରେ 20 ଲକ୍ଷରୁ ଅଧିକ ଓଡ଼ିଆ ଭୋଟର। ଜେଏମ୍ଏମ୍ ଶାସନରେ ଅବହେଳିତ ଓଡ଼ିଆଙ୍କୁ ନ୍ୟାୟ ଦେବାକୁ ବିଜେପିର ସଂକଳ୍ପ। ଏନ୍ଡିଏ ଓ ଇଣ୍ଡିମେଣ୍ଟ ପକ୍ଷରୁ ତୁଙ୍ଗ ନେତାଙ୍କ ଘମାଘୋଟ ପ୍ରଚାର। ରୋଟି ବେଟି ଓ ମାଟିକୁ ରକ୍ଷା କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ଚାଇବସା ଜନସମ୍ବାଦ କାର୍ଯ୍ୟକ୍ରମରେ ମୂଳ ନିବାସୀ ମହିଳା ଓ ଯୁବକଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ। ଝାଡ଼ଖଣ୍ଡରେ ଜମୁଛି ପ୍ରଚାର ମଇଦାନ। ଜନତାଙ୍କ ମନ ଜିଣିବାକୁ ଉଭୟ ଏନ୍ଡିଏ ଓ ଇଣ୍ଡିମେଣ୍ଟର ତୁଙ୍ଗ ନେତା ଜାରି ରଖିଛନ୍ତି ଘମାଘୋଟ ପ୍ରଚାର। ଝାଡ଼ଖଣ୍ଡରେ ବଢ଼ୁଛି ଅନୁପ୍ରବେଶକାରୀ ଉପଦ୍ରବ। ଜେଏମ୍ଏମ୍ ଶାସନରେ ଅବହେଳିତ ମୂଳ ନିବାସୀ ଆଦିବାସୀ ସମ୍ପ୍ରଦାୟ। ରାଜ୍ୟର ରୋଟି ବେଟି ଓ ମାଟିକୁ ରକ୍ଷା କରିବାକୁ ଚାଇବସା ଜନସମ୍ବାଦ କାର୍ଯ୍ୟକ୍ରମରେ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାକୃତିକ ସମ୍ପଦରେ ଭରପୁର ଝାଡ଼ଖଣ୍ଡରେ ଆଜି ସୁରକ୍ଷା ସବୁଠୁ ବଡ଼ ପ୍ରସଙ୍ଗ। ଆଦିବାସୀଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ସରଳତାର ସୁଯୋଗ ନେଇ ଜେଏମ୍ଏମ୍ ସରକାର ଲୁଣ୍ଠନ କରୁଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଚାଇବସାର ମୂଳ ଅଧିବାସୀ ମହିଳା ଓ ଯୁବକଙ୍କ ସମସ୍ୟା ସମାଧାନ କରିବାକୁ ଏନ୍ଡିଏ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଝାଡ଼ଖଣ୍ଡ ମେ ମୁଦ୍ଦା ବନ୍ ଚୁକା ହେ ଭ୍ରଷ୍ଟାଚାର ବନ୍ ଚୁକା ହେ ରୋଟି ବେଟି ମାଟି ଏକ ପ୍ରମୁଖ ମୁଦ୍ଦା ବନ୍ ଚୁକା ହେ ଇସି ମେ ସେ ଯୋ ଲୋକ ଝାଡ଼ଖଣ୍ଡ କି ଅସ୍ମିତା କେ ସାଥ ଝାଡ଼ଖଣ୍ଡ କି ଅସ୍ତିତ୍ୱ କେ ସାଥ ଝାଡ଼ଖଣ୍ଡ କି ସ୍ୱାଭିମାନ କେ ସାଥ ସମଝୌତା କର ରହେ ଉନକି ମନ ମେ ଡର ଆ ଗିଆ ହେ ଆନେ ବାଲେ 23 ତାରିଖ କୋ ଏହା ଏକ ସ୍ପଷ୍ଟ ବହୁମତ କେ ସାଥ ଭାରତୀୟ ଜନତା ପାର୍ଟି କି ସରକାର ବନେଗି। ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାର ମଇଦାନରେ ଓଡ଼ିଆ ନେତାଙ୍କ ରଣହୁଙ୍କାର। ଝାଡ଼ଖଣ୍ଡ ନିର୍ବାଚନରେ ଏଥର ନିର୍ଣ୍ଣାୟକ ଭୂମିକାରେ କୋହ୍ଲାନ ପ୍ରଖଣ୍ଡର 14 ବିଧାନସଭା କ୍ଷେତ୍ରର ଓଡ଼ିଆ ଭୋଟର। ପୂର୍ବ ପଶ୍ଚିମ ସିଂହଭୂମ ଏବଂ ସଢ଼େଇକଳା ଖରସୁଆଁ ଜିଲ୍ଲାରେ ଅଛନ୍ତି 20 ଲକ୍ଷରୁ ଅଧିକ ଓଡ଼ିଆ ଭୋଟର। ହେମନ୍ତ ସୋରେନ ସରକାର ଓଡ଼ିଆ ବହୁଳ ଅଞ୍ଚଳର ବିକାଶରେ ହୋଇଛନ୍ତି ବିଫଳ। ଅବହେଳିତ ଓଡ଼ିଆଙ୍କୁ ନ୍ୟାୟ ଦେବା ସହ ଅଞ୍ଚଳର ବିକାଶ ପ୍ରତିଶ୍ରୁତି ଦେଇଛନ୍ତି ବିଜେପିର ଓଡ଼ିଆ ନେତା। ବାହାଡ଼ାଗୋଡ଼ା ବିଧାନସଭା କ୍ଷେତ୍ରର ଚାକୁଳିଆରେ ମହିଳା ସମାବେଶରେ ସାମିଲ ହୋଇ ଝାଡ଼ଖଣ୍ଡ ସରକାରଙ୍କ ଆଦିବାସୀ ଓ ମହିଳା ଶୋଷଣ ନୀତିର ପର୍ଦ୍ଦାଫାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। इस बेईमान सरकार के खिलाफ झारखंड की जेएमएम कांग्रेस की खड़ी हुई है। इसके अत्याचार अन्याय और आतंक को पूरी तरह से नष्ट करने के लिए ये यहाँ की रोटी बेटी माटी की सुरक्षा की शक्ति है। ये यहाँ की समृद्धि और विकास के लिए बीजेपी की सरकार बनाने की शक्ति है। जेएमएम सरकार चली से जेएम सरकार समय रे ओडिया भाषा ओडिया संस्कृति ओडिया विद्यालय ସବୁ କେମିତି ବନ୍ଦ ହେବ ସେ କାମରେ ପୁରା ଷଡ଼ଯନ୍ତ୍ରରେ ଜେଏମ୍ଏମ୍ ସରକାର ଲାଗିଛି। ସେ କାରଣରୁ ଓଡ଼ିଆ ଭୋଟରମାନେ ମଧ୍ୟ ଆକ୍ରୋଶିତ ହୋଇକରି ଅଛନ୍ତି। ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ଏବଂ ଭାରତୀୟ ଜନତା ପାର୍ଟି ସମସ୍ତ ଅଞ୍ଚଳରେ ଜିତିବା ସହିତ ଝାଡ଼ଖଣ୍ଡରେ 2/3 ସଂଖ୍ୟାଗରିଷ୍ଠତା ନେଇକରି ସରକାର ନିଶ୍ଚୟ ଗଠନ କରିବେ। ଆସନ୍ତା 13 ତାରିଖରେ 43 ବିଧାନସଭା କ୍ଷେତ୍ରରେ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ ମତଦାନ। ସେଥିମଧ୍ୟରେ ରହିଛି କୋହ୍ଲାନ ପ୍ରଖଣ୍ଡର 14 ଓଡ଼ିଆ ବହୁଳ ବିଧାନସଭା କ୍ଷେତ୍ର। ବିଜେପି ସଂକଳ୍ପ ପତ୍ରରେ ରାଜ୍ୟବାସୀଙ୍କ ପାଇଁ 25 ବଡ଼ ଘୋଷଣା ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିମେଣ୍ଟର ଚିନ୍ତା ବଢ଼ାଇଛି। ଝାଡ଼ଖଣ୍ଡ ଚାକୁଳିଆରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ ଏବଂ ଚାଇବସାରୁ କ୍ୟାମେରା ପର୍ସନ ସତ୍ୟବାନ ପାତ୍ରଙ୍କ ସହ ମାଷ୍ଟର ସରିନମଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।